वृद्धि कर देखिए बर्तमान देखिए से संख्या जेहेतु 30,000 वृद्धि कराइला बर्तमान मोट 80,000 हिताधिकारी कलाकार मैंने जो सहायता राशि वर्धित सहायता राशि पाइबे एवं फेब्रुआरी 20 तारीख 25 तारीख मध्य से अकाउंट को क्रेडिट हेब अर्थात ये गोटे कथा स्पष्ट जेल पूर्व आम देखी जो राज्य सरकार विभिन्न योजन हिताधिकारी जो मैंने रही मधुबा पेंशन योजना कथ कौ आप देखिए ममता योजना हिताधिकारी कथ कौ आज देखिए कलाकार सहायता राशि पूर्व देखिए युवक मानी कथ कहते आग को गोटे निर्वाचन आसूसी पूर्व जो देखिए आपको नहीं सरकार विभिन्न जो योजना उपर देखिए जो सहायता राशि वृद्धि करशेषकर देखिए जितने 5G अध्यक्ष विभिन्न जिलाग्रस्त करते से समय संक्रांत में अनेक ग्रीभांस आसी तेणु ग्रीभांस को आधार कर आज मुख्यमंत्री देखिए जो सहायता राशि वृद्धि करेतु एथर गोटे कथा स्पष्ट जे कि खूब शीघ्र निर्वाचन जाऊँ देखिए जेहतु निर्वाचन अंपटे ग्राउंड में राजनैतिक दल मैंने तमाम योजना बर्तमान आरंभ कर दे सारे यार भितर सरकार घोषणा परे घोषणा करुछंती बिल्कुल हाथ खोली देइछंती एवं ए गोटे साधारण कथा आम समस्त जाणीचे जेतेबेले तारीख घोषणा होइजिबो बा कोड अफ कंडक्ट लागू होइजिबो बा आचरण विधि लागू होइजिबो सरकार तापरे आउ कोनोसी घोषणा करि पारिबे नाही एवं यार भितरे बड़ खबर पुनी थरे आम दर्शकंकु कहि रखुछु कि राज्य कलाकार भत्ता वृद्धि पाइछि जहां प्रतिनिधि अजेश अपडेट देउथिले कि जेउ कलाकार माने 1200 टंका भत्ता पाउथिले एणी कि से माने 2000 टंका भत्ता पाइबे एवं जेउ कलाकार मानंकर बयस 80 वर्षरु अधिक से माने 2500 टंका भत्ता पाइबे वर्तमान समय बड़ खबर राज्य सरकार आउ एक बड़ घोषणा करिछंती कारण राज्य रे कलाकार भत्ता को नहीं लंबा समय धरी चर्चा लागी रही थिला किए वास्तव में कलाकार कलाकार भत्ता पाइबा पई योग्यता कौन गाइडलाइन कौन हेबा दरकार ए तमाम चर्चा भितर राज्य सरकार केवल कलाकार भत्ता वृद्धि करना बर कलाकार संख्यार वृद्धि पाई अर्थात जो कलाकार मैंने बाद पड़ते से बर्तमान कलाकार भत्ता योजन सामिल करमी अजेश कहते जी मैंने 1200 टंका भत्ता पाते एणिक 2000 टंका भत्ता पाइबे और 80 वर्षर जी मैंने अधिक अच्छा से 2500 टंका भत्तार व्यवस्था करजेश कहीपर राज्य सरकार आम प्रतिदिन देखुचे गोटे पर गोटे घोषणा और यार भितर कलाकार खुशी कर राज्य सरकार निश्चित भाव देखो जमी आम कहते जेहतु निर्वाचन पाखे आसूसी यार भितर कौन मुहूर्त में निर्वाचन तारीख घोषणा हो पाए कहु मार्च एप्रिल जो निर्वाचन कथा कहुच्छी जेहतु तर देमास पूर्व कोड अफ कंडक्ट लागू हो तेणु राज्य सरकार अधिक दिन अपेक्षा करना जहाँ देखिए पूर्व संक्रांत में विभिन्न जो सहायता राशि वृद्धि करते आम जमी कहते मधुबा पेंशन योजन ममता हिताधिकारी कथ कहतु युवक मानी जो लोन व्यवस्था कथ कहतु जो मैंने राशन कार्ड हिताधिकारी रही से दुईट बैग आउ 1000 टंका कथ कहतु यही क्रम देखिए आज कलाकार सहायता राशि वृद्धि करवर केवल समस्त वर्गर जो कलाकार 80 वर्षर ऊर्ध हूँ कि 60 वर्षर ऊर्ध हूँ समस्त को 1200 टंका मिलूला कितु परवर्त मुहूर्त में आपको देखिए 1200 टंका जगह 2000 टंका कर 80 वर्ष जो कलाकार मैंने जो सहायता राशि पाते संख्या देते जो मैंने 80 वर्षर ऊर्ध से 2500 टंका एथर गोटे कथा स्पष्ट जेहतु फेब्रुआरी 20-25 तारीख मध्य से अकाउंट को सीधा सख डीबीटी आकार से अकाउंट क्रेडिट हेब तेणु ये गोटे कथा स्पष्ट जो दाबी विभिन्न निर्णय उठुला और से देखिए पूर्व 30,000 कलाकार देखिए जो हिताधिकारी संख्या वृद्धि करते एने जो विभिन्न दाबी आसाला देखिए हिताधिकारी सहायता राशि वृद्धि करती गोटे कथा स्पष्ट जो डिमांड गुड़िका विशेषकर से डिमांड को देखिए सरकार विचार को नहीं से ही क्रम जो 5G अध्यक्ष विभिन्न जिलाग्रस्त करते से अभियोग आधार में मुख्यमंत्री आज देखिए जो कलाकार सहायता राशि वृद्धि करपटे आम जमी कहते जितने निर्वाचन को नहीं गोटे प्रकार प्रस्तुति जोर धरला कौन मुहूर्त में निर्वाचन तारीख घोषणा हो पाए आप देखिए राज्यसभा निर्वाचन आज संपूर्ण प्रक्रिया सरुच्ची जितने आसंता काली नामांकन शेष तारीख रही आग को साधारण निर्वाचन यार भितर जो निर्वाचन तारीख कौन मुहूर्त में घोषणा होगा संभावना जितने उपजुच्ची ता पूर्व देखिए राज्य सरकार जो जे कि पेंडिंग रही दाबी गुड़िकार करण कोड अफ कंडक्ट लागू हेल्ले आउ कौन घोषणा हो पारना तेणु राज्य सरकार जो गुड़ पेंडिंग रही दीर्घ दिन जो दाबी रही से संक्रांत अनेक विचार विमर्श करापर ये जो राशि वृद्धि करगू देखिए कहुच्छ जो अंगनवाड़ी आशा कथ कौन से संक्रांत में 5G अध्यक्ष पूर्व सूचना देते जे फेब्रुआरी मसने अंगनवाड़ी और आशंकर सहायता राशि बढ़ो से जो दरमा लगातार भाव में राज्य सरकार गोटे घोषणा कर
କରାଯାଇଛି କି ରାଜ୍ୟରେ ଯେଉଁ କଳାକାରମାନେ ଭତ୍ତା ପାଉଥିଲେ ସେମାନଙ୍କ ଭତ୍ତାରେ ମଧ୍ୟ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୂର୍ବରୁ କଳାକାରମାନେ 1200 ଟଙ୍କା ଭତ୍ତା ପାଉଥିଲେ, ଏଣିକି ସେମାନେ 2000 ଟଙ୍କା ଭତ୍ତା ପାଇବେ ଏବଂ ଯେଉଁ କଳାକାରମାନଙ୍କର ବୟସ 80 ବର୍ଷରୁ ଅଧିକ ସେମାନେ 2500 ଟଙ୍କା ଭତ୍ତା ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଆସନ୍ତା 20-25 ଫେବୃଆରୀ ମଧ୍ୟରେ ଡିବିଟି ଜରିଆରେ ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଜରିଆରେ ସିଧାସଳଖ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯେଉଁ କଳାକାରମାନେ 1200 ଟଙ୍କା ପାଉଥିଲେ ଏଣିକି 2000 ଟଙ୍କା ପାଇବେ। ଏବଂ କଳାକାରର ଜୀବନ ଆମେ ସବୁବେଳେ ଦେଖିଥାଏ, କଳାକାରର ଅର୍ଥ ଚିନ୍ତା ନଥାଏ, ନିଜ କଳାକୁ କେମିତି ବଞ୍ଚାଇ ରଖିବ ସେ ନେଇ କଳାକାର ସର୍ବଦା ସଂଘର୍ଷ କରିଆସେ। ତେଣୁ ସର୍ବଦା ଆମେ ଦେଖେ ଗୋଟେ କଳାକାର ତା ଜୀବନରେ ଅର୍ଥକୁ ନେଇ ଅନେକ ସଂଘର୍ଷ କରିଥାଏ ଏବଂ ରାଜ୍ୟ ସରକାର ସମ୍ଭବତଃ ସେମାନଙ୍କ ଦୁଃଖକୁ ବୁଝିଛନ୍ତି ଏବଂ ଏଥିପାଇଁ ପୂର୍ବରୁ 1200 ଟଙ୍କା ସେମାନଙ୍କୁ ଭତ୍ତା ଦିଆଯାଉଥିଲା ଏବଂ ବର୍ତ୍ତମାନ ସେହି 1200 ଟଙ୍କାକୁ ବୃଦ୍ଧି କରି 2000 ଟଙ୍କା କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ରାଜ୍ୟ ସରକାର ରାଜ୍ୟରେ ଥିବା କଳାକାରମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କଳାକାର ଭତ୍ତାରେ 800 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ ଯେଉଁମାନେ 1200 ପାଉଥିଲେ ଏଣିକି 2000 ଟଙ୍କା ଗ୍ରହଣ କରିବେ। ଏବଂ ଆଉ ଏକ ଖବର ରହୁଛି, ଯେଉଁ କଳାକାରମାନଙ୍କର ବୟସ 80 ବର୍ଷରୁ ଅଧିକ ସେମାନେ 2500 ଟଙ୍କା ପାଇବେ। ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରି ଚାଲୁଛନ୍ତି ଏବଂ ଯେମିତି ଅଜେଶ କହୁଥିଲେ, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ବା ମାସେ ପୂର୍ବରୁ ଦେଖୁଥିଲେ ଯେତେବେଳେ 5G ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଯାଉଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଯେତେବେଳେ ଦାବି ଦିଆଯାଉଥିଲା, ଦରଖାସ୍ତ ଦିଆଯାଉଥିଲା, ସେସବୁକୁ ଗ୍ରହଣ କରୁଥିଲେ 5G ଅଧ୍ୟକ୍ଷ ଏବଂ ସେ ସମୟରେ କହୁଥିଲେ କି ଆପଣମାନଙ୍କ ଦାବି ଉପରେ ବିଚାର କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ସମ୍ଭବତଃ ଆମେ ଦେଖୁଛେ ଯେଉଁ ସବୁ ଦାବି ଶୁଣି ଆସିଥିଲେ 5G ଅଧ୍ୟକ୍ଷ ତା ଉପରେ ତମାମ ତର୍ଜମା କରାଯାଇଛି ଏବଂ ପରିଶେଷରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଆମେ ଦେଖିଥିଲେ ମମତା ଯୋଜନାରେ ମଧ୍ୟ ସହାୟତା ରାଶି ବୃଦ୍ଧି କରାଯାଇଥିଲା, ବିଭିନ୍ନ ଯୋଜନାରେ ସହାୟତା ରାଶି ବୃଦ୍ଧି କରାଗଲା। ସେହିଭଳି ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ 1000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କଲେ ଏବଂ ଏହି କ୍ରମରେ କଳାକାରମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟର ସମସ୍ତ କଳାକାର ଅନ୍ୟୁନ୍ୟ 2000 ଟଙ୍କା ପାଇବେ, ଯେଉଁମାନେ ରାଜ୍ୟ ସରକାରଙ୍କର କଳାକାର ଭତ୍ତା ଯୋଜନାରେ ଅନ୍ତର୍ଗତ ଅଛନ୍ତି ବା ସାମିଲ ଅଛନ୍ତି। ସେହିଭଳି 80 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ ଅଛନ୍ତି ସେମାନଙ୍କୁ ମିଳିବ 2500 ଟଙ୍କା। ଅଜେଶ, ଆମେ ଯେମିତି ବର୍ତ୍ତମାନର ସ୍ଥିତି ଦେଖୁଛେ କି ଗୋଟିଏ ପଟେ ECI ଟିମ୍, ଅନ୍ୟପଟେ ରାଜ୍ୟ ସରକାରଙ୍କର ଘୋଷଣା ପରେ ଘୋଷଣା ଏବଂ ଗ୍ରାଉଣ୍ଡରେ ଦେଖୁଛେ ତିନି ରାଜନୈତିକ ଦଳ ବର୍ତ୍ତମାନ ପ୍ରବଳ ମାତ୍ରାରେ ଝାଳ ବୁହାଇ ସାରିଲେଣି, ଅର୍ଥାତ୍ ପୁରା ରାଜ୍ୟ ଗୋଟେ ନିର୍ବାଚନ ମୋଡ଼କୁ ଆସିଗଲାଣି କହିଲେ ଭୁଲ ହେବନି। ହଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି ସବୁ ଆପଣ ଦେଖିବେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ରାଜ୍ୟରେ ଗୋଟେ ନିର୍ବାଚନ ମାହୋଲ ମଧ୍ୟ ବାରି ହେଲାଣି। ଏହାର ଭିତରେ ଦେଖିବେ ରାଜ୍ୟ ସରକାର, ଆପଣ ଯଦି ଦେଖିବେ ଆଉ ଏକ ତଥ୍ୟ ରହୁଛି ଯେ 5 ଦିନ ମଧ୍ୟରେ ପାଖାପାଖି 8 ବଡ଼ ଘୋଷଣା କରିଛନ୍ତି। ତା ଭିତରେ ଆପଣ ଦେଖିବେ ପ୍ରଥମତଃ ଭତ୍ତା ରାଶି ମଧ୍ୟ ବୃଦ୍ଧି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁଳି ଦର ମଧ୍ୟ ଗତକାଲି ହ୍ରାସ ପାଇଲା। ତାପରେ ଦେଖି ଖାଦ୍ୟ ସୁରକ୍ଷା ଯୋଜନାରେ 1000 ଟଙ୍କା କୁହନ୍ତୁ, କେନ୍ଦ୍ରପତ୍ର ତୋଳାଳିଙ୍କ ପାଇଁ ସହାୟତା କଥା କୁହନ୍ତୁ, ମମତା ସହାୟତା ଯୋଜନାରେ ଦେଖିବେ ମମତା ଯୋଜନାରେ 2 ଗୁଣା ମଧ୍ୟ ସହାୟତା ରାଶି କରିଥିଲେ ଏବଂ ଆଜି ଦେଖିବେ କଳାକାର ସହାୟତା ରାଶି ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ଏହାର ଭିତରେ ଦେଖିବେ ଯେତେବେଳେ କି ଆଗକୁ ମଧ୍ୟ ECI ଟିମ୍, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ ECI ଟିମ୍ ମଧ୍ୟ ପହଞ୍ଚିବେ ଏବଂ ଦେଖିବେ ସମୀକ୍ଷା ମଧ୍ୟ କରିବେ, 2 ଦିନ ଧରି ଏ ସମୀକ୍ଷା ଚାଲିବ ଏବଂ ସବୁ ଜିଲ୍ଲାପାଳ SP-ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ବିଚାର ବିମର୍ଶ କରିବେ ସେ ସଂକ୍ରାନ୍ତରେ ରାଜ୍ୟରେ ନିର୍ବାଚନ ସ୍ଥିତି କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି ସେ ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ, ଆଲୋଚନା କରିବେ ଏବଂ ଦେଖିବେ ବିଗତ କିଛି ଦିନ ହେବ ଯେହେତୁ ସମୀକ୍ଷା ଚାଲିଥିଲା, ଟ୍ରେନିଂ ମଧ୍ୟ ତାଲିମ ମଧ୍ୟ ଚାଲିଥିଲା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଯେଉଁମାନେ ନିର୍ବାଚନ କାର୍ଯ୍ୟ ନିୟୋଜିତ ରହିବେ ସେ ଅଧିକାରୀଙ୍କୁ ତାଲିମ ଦିଆଯାଉଥିଲା, ସେ ବାବଦରେ ବର୍ତ୍ତମାନ ସ୍ଥିତି କ'ଣ, ବର୍ତ୍ତମାନ EVI ଯେଉଁ ପହଞ୍ଚିଥିଲା ତାର ଯାଞ୍ଚ ହୋଇସାରିଛି, ବର୍ତ୍ତମାନ EVI ଷ୍ଟାଟସ୍ କ'ଣ, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ପହଞ୍ଚି ସାରିଛି, ଏ ସମସ୍ତ ଦିଗକୁ ନେଇ ଦେଖିବେ ECI ମଧ୍ୟ 3 ଦିନିଆ ଯେହେତୁ ଆସୁଛନ୍ତି ଓଡ଼ିଶା ଗସ୍ତରେ ମଧ୍ୟ ସମୀକ୍ଷା କରିବେ। କାରଣ ନିର୍ବାଚନ ପୂର୍ବରୁ ଯାହା ରୁଟିନ୍ ପ୍ରୋସେସ୍ ରହିଛି ଆପଣ ଦେଖିବେ, ଏହା ପୂର୍ବରୁ ମଧ୍ୟ 9 ତାରିଖରେ ଆନ୍ଧ୍ର ରାଜ୍ୟକୁ ମଧ୍ୟ ଯାଇଥିଲେ, ଆନ୍ଧ୍ରରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସେହି କ୍ରମରେ ଆସନ୍ତାକାଲିଠୁ ଓଡ଼ିଶା ଗସ୍ତରେ ମଧ୍ୟ ଆସୁଛନ୍ତି। ଅନ୍ୟପଟେ ଦେଖିବେ 3 ଦିନ ସମୀକ୍ଷା ପରେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି ଗୋଟେ ନିର୍ବାଚନ ପ୍ରସ୍ତୁତି ମଧ୍ୟ ଆଉ ଜୋର ଧରିବ, କାରଣ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରୁ ବର୍ତ୍ତମାନ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ସବୁ ଦିଗ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତିର ରୂପରେ କ'ଣ ରହିଛି, କିଭଳି ପ୍ରସ୍ତୁତି ଆଗକୁ ଯାଇଛି ସେ ସଂକ୍ରାନ୍ତରେ ଅର୍ଥାତ୍ ରାଜ୍ୟ